ସଂସ୍କୃତି ଅନୁଯାୟୀ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସଂସାର ରଥକୁ ଆଗକୁ ନେବାକୁ ହେଲେ ଦୁହିଁଙ୍କ ସହଭାଗିତା ଅତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିବାହ ବନ୍ଧନ 7 ଜନ୍ମ କ'ଣ 7 ଦିନରେ ବିଚ୍ଛେଦ ହେଉଛି। ଦିନ ଥିଲା ପୁରୁଷମାନେ ମହିଳାମାନଙ୍କୁ କଥା କଥାକେ ଛାଡ଼ପତ୍ର ଦେବାର ଧମକ ଦିଅନ୍ତି ଏବଂ ବହୁ ମାତ୍ରାରେ ଅତ୍ୟାଚାରିତ କରନ୍ତି। କିନ୍ତୁ ସମୟ ବଦଳିଛି। ବିଗତ କିଛି ବର୍ଷ ହେଲା ପୁରୁଷମାନେ ମହିଳାଙ୍କ ଠାରୁ ଅତ୍ୟାଚାରିତ ହେଉଛନ୍ତି। କଥା କଥାକେ ମହିଳାମାନେ ପୁରୁଷଙ୍କୁ ଛାଡ଼ପତ୍ର ଦେବା ପାଇଁ ଧମକ ଦିଅନ୍ତି। ଏମିତି କିଛି ବିଷୟବସ୍ତୁକୁ ନେଇ କବିତାର ଶୀର୍ଷକ ଛାଡ଼ପତ୍ର। 7 ଜନ୍ମର ସାଥୀ ହେବାକୁ ମୋତେ କରିଥିଲ ତୁମେ ପଣ। ବିବାହର ଦିନ କେଇଟାରେ କିଆଙ୍କର ତୁମେ ଏତେ ଛଳ। ବାପା ମାଆଙ୍କ ଅନିଚ୍ଛାରେ ବି ମୋ ବଧୂ କରିବାକୁ ହୋଇଥିଲି ଅଟଳ। ମୁଣ୍ଡ ଝାଡ଼େ ତୁଣ୍ଡେ ନିଗାଡ଼ି ଅଜାଡ଼ି ଦେଇଥିଲି କେତେ ଖୁସି। କ'ଣ ତୁମକୁ ଅଭାବିଲି ଯେ ମୋତେ ଛାଡ଼ିବାକୁ ଆଜି ମନ ତୁମେ ବଳାଅ।